ଯେକୌଣସି ସମୟରେ ବାଣପୁର ରାସ୍ତାକୁ ପାଇବା ପରେ ମହାରାଷ୍ଟ୍ର ଯୁବଗୋଷ୍ଠୀ ଓ ସଚେତନ ନାଗରିକ ମଞ୍ଚର ପ୍ରସାଦ ପ୍ରଧାନ ରଞ୍ଜିତ ସୁଧାଂଶୁ ଶେଖର ପରିଡ଼ା ଲକ୍ଷ୍ମୀଧର ମହାପାତ୍ର ଆଦି ବ୍ୟକ୍ତିବିଶେଷ ଓ ଆଖପାଖ ଅଞ୍ଚଳର ସାଧାରଣ ଜନତା ଏନେଇ ବାଲୁଗାଁ ରେଳ କର୍ତ୍ତୃପକ୍ଷ ଓ ରେଳବାଇ ସୁରକ୍ଷା ବଳ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଖବର ମୁତାବକ ପୂର୍ବାଞ୍ଚଳ ରେଳ ଏଡିଏନ୍ ଅଧିବେଶ ପାଶୱାନଙ୍କ କହିବା ମୁତାବକ ଏନେଇ ସେ 3 ମାସ ତଳୁ ଜିଲ୍ଲାପାଳଙ୍କଠାରୁ ଅନୁମତି ପାଇସାରିଛନ୍ତି। ଯେକୌଣସି ସମୟରେ ବାଲୁଗାଁ ଲେଭେଲ କ୍ରସିଂକୁ ବନ୍ଦ କରିପାରନ୍ତି। କିନ୍ତୁ ସାଧାରଣ ଜନତାଙ୍କ ଦାବି ଏହା ଯେ ଏହାଦ୍ୱାରା ପ୍ରାୟ 7ରୁ 8ଟି ଗ୍ରାମ ଓ 8ରୁ 10 ହଜାର ଲୋକ ଏହାଦ୍ୱାରା ନାନା ଅସୁବିଧାର ସମ୍ମୁଖୀନ ହେବେ। କାରଣ ତରବରିଆ ଭାବେ ଓଭରବ୍ରିଜ୍ କାମକୁ ସାରିଦେବା ଦ୍ୱାରା ଏପର୍ଯ୍ୟନ୍ତ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ଆଲୋଚନା ଶେଷରେ ରେଳ କର୍ତ୍ତୃପକ୍ଷ ଏହା ନିଷ୍ପତ୍ତି ନେଲେ ଯେ ସାଧାରଣ ଜନତାଙ୍କ ପାଇଁ କେବଳ 1 ମିଟର ପ୍ରଶସ୍ତ ଚଲାପଥ ଛାଡ଼ିବେ ବୋଲି। ବାଲୁଗାଁରୁ ପବିତ୍ର ପ୍ରଧାନଙ୍କ ରିପୋର୍ଟ, ବାଲୁଗାଁ ଖବର।